अन्नसभा छाड़ी सेवा करो सेवा कले कि फल पाए भारत विधान पाए प्रधान पाए
ମୁଁ ଅନାଥାଶ୍ରମରେ ବଡ଼ ହୋଇଛି। କିନୁଟିଓ ଆଉ ପିଲା, ସେଇ ଅନାଥାଶ୍ରମ ମୋର ବାପା ମା ସବୁ କିଛି। ସବୁ କଥା ଜାଣି ସାରିବା ପରେ ତମ ବାପା ମା ଭଲ ପାଇବାକୁ ସ୍ୱୀକୃତି ଦେଲେ। ମୁଁ ସେପଟେ କହୁଛି ତମେ ଦୁଇ ଜଣ କମେଣ୍ଟ ପାଣି ତମେ ଏଠି ରହି ଗପସପ କରୁଛ ନାଇଁ ଏ ବାପା ସବୁ ତ ଭଲ ପାଇବାକୁ ଜୀବନ ଲାଗି ଦେଇଦେବୁ ଆଉ ମୁଁ ଏଠି କଣ କରିବି ସୁନ୍ଦରୀ ଗୋଡ଼ ଫାଡ଼ା ହେଇଯିବ ରାଜା Oh,